ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଓଲିଉଡ଼ ହିରୋଇନ୍ ଶିବାନୀଙ୍କ ବାବଦରେ। ଶିବାନୀଙ୍କର ସ୍ୱପ୍ନ କ'ଣ? ଶିବାନୀଙ୍କର ସ୍ୱପ୍ନ ପୂରଣ ହେବ ତ? ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଲିଉଡ଼ ଭଳି ଓଲିଉଡ଼ରେ ବି କିଛି ମଲ୍ଟି ଟ୍ୟାଲେଣ୍ଟର କଳାକାର ଅଛନ୍ତି। ଏ କ୍ଷେତ୍ରରେ ବାବୁସାନଙ୍କ ଉଦାହରଣ ନିଆଯାଉ। ଅଭିନେତା ହେବା ସହ ସେ ଜଣେ ଭଲ ଗାୟକ ମଧ୍ୟ। ସେହିପରି ଅଭିନେତ୍ରୀ ସୂର୍ଯ୍ୟମୟୀ ବଢ଼ିଆ ପେଣ୍ଟିଂ କରିପାରନ୍ତି। ଆଉ ଯଦି ସବୁ ଠିକ୍ଠାକ୍ ରହେ, ତାହେଲେ ଆଗାମୀ ଦିନରେ ଏହି ତାଲିକାରେ ଅଭିନେତ୍ରୀ ଶିବାନୀଙ୍କ ନାଁଟି ଯୋଡ଼ି ହୋଇ ରହିବ। ତାହେଲେ ଅଭିନୟ ସହିତ ତାଙ୍କ ପାଖରେ ଆଉ କେଉଁ ଦକ୍ଷତା ରହିଛି? ଶିବାନୀ ଗୀତ ଗାଇପାରନ୍ତି। ଫିଲ୍ମରେ ଗୀତ ଗାଇବାକୁ ବି ସ୍ୱପ୍ନ ଦେଖୁଛନ୍ତି। ଏପରିକି ଯଦି ଅଭିନେତ୍ରୀ ହୋଇନଥାନ୍ତେ, ତାହେଲେ ଗାୟିକା ହୋଇଥାନ୍ତେ। ଓଟିଭିର ଗପସପ କାର୍ଯ୍ୟକ୍ରମରେ ଏକ ଏପିସୋଡ଼ରେ ଯୋଗଦେଇ ଏକଥା କହିଥିଲେ। ଶିବାନୀ କହିଥିଲେ ଯେ ପିଲାଦିନରୁ ତାଙ୍କର ଗୀତ ପ୍ରତି ଦୁର୍ବଳତା ରହିଛି। ଗୀତ ଗାଇବାକୁ ଓ ଶୁଣିବାକୁ ବହୁତ ଭଲ ଲାଗେ। ଗୀତ ଗାଇବାର ସ୍ୱପ୍ନ ଏବେ ବି ପୂରଣ ହୋଇପାରେ ବୋଲି ସେ ଆଶା ରଖିଛନ୍ତି। ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେବା ପାଇଁ ସେ କିଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଓଲିଉଡ଼ର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ଅଭିଜିତ ମଜୁମଦାର। ଯଦି ସେମିତି କିଛି ସୁଯୋଗ ମିଳିଲା, ତାହେଲେ ସେ ଫିଲ୍ମରେ ଗୀତ ଗାଇ ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନ କରାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।